नमस्कार। ମୁଁ ଆଲୋକ କୁମାର ପଣ୍ଡିତ। ପବିତ୍ର ଅତି ପବିତ୍ର ଡାକ ମଧ୍ୟରେ ଲୁଚି ରହିଛି ବାପାର ଶବ୍ଦଟିଏ। ସଂକ୍ଷିପ୍ତରେ କହିଲେ ଯିଏ ଆମର ନିର୍ମାତା। ସ୍ମୃତି ଏକ ଉପାଦାନ। ସେହି ସ୍ମୃତି, ସେଇ ବାପାଙ୍କ ସ୍ନେହରେ ଭଲ ପାଇବା ସ୍ମୃତିକୁ ନେଇ ମୋର ଏହି ଛୋଟିଆ କବିତାଟିଏ ବାପାଙ୍କୁ ଅର୍ପଣ କରୁଛି। ତୁମେ ସେଇ ନା ଆକାଶଠୁ ବଡ଼ ତୁମ ନା, ସଦା ଭଲ ପାଇବା କେବେ ତୁମ ଭୁଲି ହୁଏ ନା। ତୁମେ ସେଇ ନା ପକେଟରେ ରଖୁଥିବା ବିସ୍କୁଟ, ପାଟିରେ ଖାଉଥିବା ପାନ, ସାତ ପ୍ରାଣୀ କୁଟୁମ୍ବ ଭିତରେ ତୁମର ନା। ଫେରିବ ସାହାରା, ଦେବ ଆହାର ତୁମ ଅପେକ୍ଷାରେ। କି ଆନନ୍ଦ, କି ଉଲ୍ଲାସ ଖେଳିଯାଏ ମୁଖରିତ। ତୁମେ ସେଇ ନା। ଦେଖିଛି ତୁମ ଭିତରେ ଆମ ପ୍ରତି ତୁମ ଭଲ ପାଇବା। ତୁମେ ମହାନ, ତୁମେ ଆମର ଭଗବାନ। ହଠାତ୍ ସୂର୍ଯ୍ୟକୁ ରାହୁ ଗ୍ରାସ କଲା ପରି ଚନ୍ଦ୍ରୋଦୟ ରାତ୍ରର ସେହି ସମୟ। ତୁମେ ସେଇ ନା। ନିଦ୍ରା ଦେବୀର ଆବାହନରେ ସବୁଦିନ ପାଇଁ ସହିଗଲ। କି ଦୁଃସମୟ, ସନ୍ଧ୍ୟା ଆସରର ସେହି ଦୃଶ୍ୟ ଏବେ ବି ମନେ ପଡ଼ିଯାଏ। ଏବେ ବି ତୁମ କଥା ମନେ ଭାବି ହୁଏ। ତୁମେ ସେଇ ନା। ମୁଁ ଦେଖିଛି ତୁମେ ସହିଥିଲ ସତ, କିନ୍ତୁ ଖୁସିରେ ନୁହେଁ। ତୁମ ପାଟିରେ, ତୁମ ଆଖିରେ, ତୁମ ସ୍ମୃତି କଷରେ ଗୋଟିଏ ଚିନ୍ତା ଭାଳି ହୁଏ। ସ୍ତ୍ରୀ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ପୁଅର ଭବିଷ୍ୟତ। ତୁମେ ସେଇ ନା। ତୁମେ ରହିଥିବ ହୃଦୟର ସ୍ପନ୍ଦନରେ। ରହିଛି ତୁମର ପ୍ରାଣ ଶରୀରର ପ୍ରତିଟି ଅଣୁକଣିକାରେ। କେତେ ଦୂର କେଉଁଠି କୁହୁଡ଼ି ଭିତରେ ତୁମେ। ଆଜି ମୁଁ ପାଉନି ତୁମକୁ ପାଇବାର ଇଚ୍ଛା ନଥାଏ। ତୁମେ ସେଇ ନା। ଅପେକ୍ଷା କରିଛି, ନିଶ୍ଚୟ ମୁଁ ଜନ୍ମିବି ତୁମ କଳେ। ତୁମ ବିନା ଲାଗେ ପ୍ରତିଟି ମୁହୂର୍ତ୍ତ ବିସ୍ମୟ। ମରି ମରି ବଞ୍ଚିବାର ବାଧବାଧକତାରେ। ତୁମର ପ୍ରତିଟି ବଚନ, ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ଅଭୁଲା। ତୁମେ ସେଇ ନା। ନମସ୍କାର।